ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା। ବିତର୍କ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିତର୍କ ନ୍ୟୁଜ୍ରେ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଏକ ପ୍ରସଙ୍ଗ ନେଇଛି। ଏ ପ୍ରସଙ୍ଗଟି ହେଉଛି ଏକ ରାଜନୈତିକ ପ୍ରସଙ୍ଗ। ଏ ରାଜନୈତିକ ପ୍ରସଙ୍ଗଟି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରାଗଲାଣି। ବିଭିନ୍ନ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ବେଳେ ଆମ ରାଜ୍ୟରେ ବିଜୁ ଜନତା ଦଳ ମଧ୍ୟ ପୁନଃ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ତ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ତାହା ମଧ୍ୟରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ଅଛି, ଯାହାକି ବିଜୁ ଜନତା ଦଳର ଗଡ଼। ବିଗତ କିଛି ବର୍ଷ ଧରି ଏଠାରେ ବିଜୁ ଜନତା ଦଳର ଶାସନ ଚାଲୁ ରହିଛି। ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା, ଯିଏକି ହେଉଛନ୍ତି ଆଠଗଡ଼ର ବିଧାୟକ ତଥା ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର କୃଷି ମନ୍ତ୍ରୀର ଦାୟିତ୍ୱରେ ଥିବା